ପୀଡ଼ିତାଙ୍କୁ ହତ୍ୟାରୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଚାଲିଥିଲା ବଡ଼ ଷଡ଼ଯନ୍ତ୍ର ଆଉ ଏଥିପାଇଁ ପୀଡ଼ିତାଙ୍କର ପରିବାରକୁ ଆସୁଥିଲା ଗୋଟିଏ ପରେ ଗୋଟିଏ ଫୋନ୍ କଲ୍ ଅଗଷ୍ଟ 9 ତାରିଖ ସକାଳ ସମୟ ହଠାତ୍ ଏକ ଫୋନ୍ କଲ୍ ଆସେ ପୀଡ଼ିତାଙ୍କର ଘରକୁ ଆଉ ବ୍ୟକ୍ତି ଜଣକ କୁହନ୍ତି ଆପଣଙ୍କର ଝିଅ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସେ ବି ଚିକିତ୍ସିତ ହେଉଛନ୍ତି ଆପଣ ହସ୍ପିଟାଲ ଆସନ୍ତୁ ଆଉ କିଛି ସମୟ ପରେ ଆଉ ଏକ ଫୋନ୍ କଲ୍ ଆସେ ସେ ସମୟରେ ପୀଡ଼ିତାଙ୍କର ବାପା କୁହନ୍ତି ଝିଅକୁ ଜ୍ୱର ହୋଇଛି କି ଉତ୍ତର ଆସେ ମୁଁ ଡାକ୍ତର ନୁହେଁ ମୁଁ ହସ୍ପିଟାଲର ସହକାରୀ ଅଧୀକ୍ଷକ ଆପଣଙ୍କ ଝିଅକୁ ଏମର୍ଜେନ୍ସିରେ ଭର୍ତ୍ତି କରାଯାଇଛି ତାଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ଅଛି ଜଣେ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅଧିକ କହିପାରିବେ ଏହାପରେ ତୃତୀୟ ବ୍ୟକ୍ତି ଭାବରେ ଆର୍ଜିକର ମେଡିକାଲ କର୍ତ୍ତୃପକ୍ଷଙ୍କର କଲ୍ ଆସେ ସେ କୁହନ୍ତି ଟ୍ରେନି ଡାକ୍ତର ଜଣକ ଆତ୍ମହତ୍ୟା କରିଦେଇଛନ୍ତି ଆପଣ ଶୀଘ୍ର ହସ୍ପିଟାଲରେ ପହଞ୍ଚିବା ଦରକାର ଆଉ ଏହା ଶୁଣିବା ପରେ ପୀଡ଼ିତାଙ୍କର ପରିବାର ଲୋକଙ୍କର ପାଦ ତଳୁ ମାଟି ଖସି ପଡ଼ିଥିଲା ସଙ୍ଗେ ସଙ୍ଗେ ହସ୍ପିଟାଲରେ ଆସି ପହଞ୍ଚିଥିଲେ ପରିବାର ଲୋକେ ଆଉ ଦେଖିବାକୁ ପାଇଥିଲେ ଝିଅର ଦେହରେ ଅନେକ କ୍ଷତ ଚିହ୍ନ ରହିଛି ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ପୀଡ଼ିତା ଦୁଷ୍କର୍ମର ଶିକାର ହୋଇଥିବା ପ୍ରମାଣ ମିଳିଥିଲା ମୁଣ୍ଡ ମୁହଁ ବେକ ହାତରେ ଥିଲା ଏକାଧିକ କ୍ଷତ ଚିହ୍ନ ଆଉ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗରେ ଏବେ ଜେଲ୍ରେ ଅଛି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟ ସେହିଭଳି ସିବିଆଇ ସ୍କାନରରେ ଆର୍ଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସାରା ଦେଶ ଏବେ ଦାବି କରୁଛି ସିବିଆଇ ଦୁଷ୍କର୍ମ ହତ୍ୟା ଘଟଣାର ତଦନ୍ତ ମଧ୍ୟ ଜାରି ରଖିଛି